ନମସ୍କାର ମୁଁ ଚିକି ଆପଣଙ୍କୁ ସ୍ଵାଗତ କରୁଛି ଆଉ ଏକ ନୂଆ ଭିଡିଓରେ ଆଜି ଦେଖିବା ସୁରବୀ କାର୍ଯ୍ୟକ୍ରମ ଦୁଇ ହଜାର କିଛି ଗୁଡ଼ିଏ ସାଧାରଣ ପ୍ରଶ୍ନ ଚାଲନ୍ତୁ ଡେରି ନ କରି ଭିଡିଓଟି ବର୍ତ୍ତମାନ ଭାରତର ରାଷ୍ଟ୍ରପତି କିଏ ଅଛନ୍ତି ଏହାର ଉତ୍ତର ହଉଛି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ ମଣିଷ ଶରୀରର ହାରାହାରି ତାପମାତ୍ରା କେତେ ଏହାର ଉତ୍ତର ହେଉଛି ସଇଁତିରିଶ ଡିଗ୍ରୀ ସେଲସିୟସ୍ ସର୍ବଜନଦାତା ରକ୍ତବର୍ଗ କେଉଁଠି ଏହାର ଉତ୍ତର ହେଉଛି ଅ ରକ୍ତ ଗ୍ରୁପ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ ପାଇକ ବିଦ୍ରୋହ କେବେ ଆରମ୍ଭ ହୋଇଥିଲା ଏହାର ଉତ୍ତର ହେଉଛି ଅଠରଶହ ସତର ମସିହାରେ ପାଇକ ବିଦ୍ରୋହ ଆରମ୍ଭ ହୋଇଥିଲା ଲାକ୍ଷାଦ୍ୱୀପ ପୁଞ୍ଜ କେଉଁ ସାଗରରେ ଅବସ୍ଥିତ ଏହାର ଉତ୍ତର ହେଉଛି ଆରବ ସାଗରରେ ଅବସ୍ଥିତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ ଥର ମରୁଭୂମି କେଉଁ ରାଜ୍ୟରେ ଅବସ୍ଥିତ ଏହାର ଉତ୍ତର ହେଉଛି ରାଜସ୍ଥାନରେ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କେଉଁ ଗ୍ୟାସ୍ ଯଡ଼ିବାରେ ସାହାଯ୍ୟ କରେ ଏହାର ଉତ୍ତର ହେଉଛି ଅମ୍ଳଜାନ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ ବିମାନ ଚାଳକଙ୍କୁ ଆମେ କେଉଁ ନାମରେ ଜାଣୁ ଉତ୍ତର ହଉଛି ପାଇଲଟମିଟରରେ କେଉଁ ଧାତୁ ଥାଏ ଏହାର ଉତ୍ତର ହେଉଛି ପାରଦ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ ପ୍ରତିବର୍ଷ କେତେ ତାରିଖକୁ ବିଶ୍ୱ ପରିବେଶ ଦିବସ ଭାବରେ ପାଳନ କରାଯାଏ ଏହାର ଉତ୍ତର ହେଉଛି ଜୁନ୍ ପାଞ୍ଚ ତାରିଖ ମଣିଷ ଶରୀରର ବୃହତ୍ତମ ଗ୍ରନ୍ଥୀର ନାମ କ'ଣ ଏହାର ଉତ୍ତର ହଉଛି ଯକୃତ ଭୁବନେଶ୍ୱର ପୂର୍ବରୁ ଓଡ଼ିଶାର ରାଜଧାନୀ କଣ ଥିଲା ଏହାର ଉତ୍ତର ହେଉଛି କଟକ ଓଡ଼ିଶାର ପ୍ରଥମ ସମ୍ବାଦପତ୍ରର ନାମ କ'ଣ ଏହାର ଉତ୍ତର ହେଉଛି ଉତ୍କଳ ଦୀପିକା ଏକ ଘଣ୍ଟା କେତେ ସେକେଣ୍ଡ ଏହାର ଉତ୍ତର ଜାଣିଥିଲା କମେଣ୍ଟ ମାଧ୍ୟମରେ ଜଣାଇବେ ଏହାର ଉତ୍ତର ହେଉଛି ଛତିଶ ସେକେଣ୍ଡ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ ଏକ ଲକ୍ଷରେ କେତୋଟି ଶୂନ ଥାଏ ଏହାର ସଠିକ ଉତ୍ତରଟି ହେଉଛି ପାଞ୍ଚଟି ଏକ ଲକ୍ଷରେ ପାଞ୍ଚଟି ଜିରୋ ରହିଥାଏ ଓଡ଼ିଶାର ବିଧାନସଭାର ସଦସ୍ୟ ସଂଖ୍ୟା କେତେ ଏହାର ଉତ୍ତର ହେଉଛି ଶହେ ସତଚାଳିଶ ଜଣ ସଦସ୍ୟ ରହିଥାନ୍ତି ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କେଉଁ ସଂଖ୍ୟା ମୌଳିକ କିମ୍ବା ଯୌଗିକ ନୁହେଁ ଏହାର ଉତ୍ତର ହେଉଛି ଏକ ଏକ ଯୌଗିକ ସଂଖ୍ୟା ନୁହେଁ କି ଏକ ମୌଳିକ ସଂଖ୍ୟା ନୁହେଁ ସବୁଠାରୁ କ୍ଷୁଦ୍ରତମ ମୌଳିକ ସଂଖ୍ୟା କିଏ ଏହାର ଉତ୍ତର ହେଉଛି ଦୁଇ ଏକ ବୃତରେ କେତୋଟି ବ୍ୟାସଦ୍ଧ ଥାଏ ଏହାର ଉତ୍ତର ହେଉଛି ଅସଂଖ୍ୟ ହୀରାକୁଦ ଡ୍ୟାମ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ ଏହାର ଉତ୍ତର ହେଉଛି ସମ୍ବଲପୁର ଜିଲ୍ଲାରେ ଚନ୍ଦ୍ରଯାନ ତିନ କେବେ ଚନ୍ଦ୍ରପୃଷ୍ଠକୁ ଉତ୍କ୍ଷେପଣ କରାଯାଇଥିଲା ଏହାର ଉତ୍ତର ହେଉଛି ଦୁଇହଜାର ତେଇଶ ମସିହା ଅଗଷ୍ଟ ତେଇଶ ତାରିଖ ଦିନ